ଗୋରୁ ଆଡ୍ଡାରେ ଚଢ଼ାଉ କରି 40ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ବରଗଡ଼ ଜିଲ୍ଲା ଭେଟେନ୍ ବ୍ଲକ ସୁନା ଲରମ୍ଭା ପଞ୍ଚାୟତ ନିକଟ କୁଳତାତ୍ରିକାରୁ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନ ଧରି ଗୋରୁ ଚାଲାଣ କରାଯାଉଥିବାର ଅଭିଯୋଗ ଆସିଥିଲା। ଏ ଗୋରୁ ଆଡ୍ଡାରେ ସ୍ଥାନୀୟ ଲୋକ ଏବଂ ବଜରଙ୍ଗ ଦଳର ମିଳିତ ଚଢ଼ାଉରେ ଗୋରୁମାନଙ୍କୁ ଉଦ୍ଧାର କରାଯାଇଛି। ଗୋରୁ ଆଡ୍ଡାରେ ଗୋ ଚାଲାଣକାରୀ ବିଭିନ୍ନ ସ୍ଥାନରୁ ଗାଈ ଗୋରୁଙ୍କୁ ଆଣି ବାହାର ଜାଗାକୁ ଚାଲାଣ କରୁଥିଲେ। ଗୋରୁଙ୍କୁ ଉଦ୍ଧାର ବେଳେ କିଛି ଗୋ ଚାଲାଣକାରୀ ଫେରାର ହୋଇଥିବା ସୂଚନା ରହିଛି। କିଛି ଘଟଣାସ୍ଥଳରୁ ଫେରାର ଅଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ କୌଶିକ ମହାକୁଡ ଅତାବିରା ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। କୌଶିକ, କେତେ ଦିନରୁ ଏ ଅଭିଯୋଗ ସାମ୍ନାକୁ ଆସୁଥିଲା ଯେ ଗୋ ଚାଲାଣ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଚଢ଼ାଉ କରାଗଲା, କ'ଣ କ'ଣ ତଥ୍ୟ ସବୁ ସାମ୍ନାକୁ ଆସିଲା? ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ କିଭଳି ଚେଷ୍ଟା କରାଯାଉଛି? ସେଇ ଯୋଗୁଁ ଗୋଟେ ନୂଆ ତାଙ୍କର ଆଡ୍ଡା ତିଆରି କରିଛନ୍ତି ସେଇ ସ୍ଥାନରେ। ଏମାନେ ଦୀର୍ଘ ଦିନରୁ ଏଇ ସ୍ଥାନରେ ତାଙ୍କର ଆଡ୍ଡା ତିଆରି କରି ମାନେ ତାଙ୍କର ବେପାର ଚଲେଇଥିଲେ। ଦେଖନ୍ତୁ ମ୍ୟାଡମ, ଏଇ ଏଇ ଯେଉଁ ସ୍ଥାନରେ ବିଭିନ୍ନ ଅଞ୍ଚଳରୁ ଗାଈ ସେମାନେ ଲୋକଙ୍କୁ ବିଭିନ୍ନ ଗାଁରୁ ଚୋରି କରି ଏଇ ଜାଗାକୁ ନେଇ ଆସୁଛନ୍ତି। ଏଠି ବାନ୍ଧିକି ରଖିଲା ପରେ କିଛି ଦିନ ତାଙ୍କୁ ସବୁ ଜମା କରିସାରିଲା ପରେ ବଡ଼ ଲମ୍ବା ଲମ୍ବା ଗାଡ଼ି ଗୁଡାକ ଯୋଉ କଣ୍ଟେନର ମାଧ୍ୟମରେ ଏହାକୁ ସେମାନେ ଲୋଡ଼ କରି ବିଭିନ୍ନ ରାଜ୍ୟର ବାହାରକୁ ଆଉ ଦେଶ ବାହାରକୁ ମଧ୍ୟ ଏମାନେ ସପ୍ଲାଏ କରୁଥିବା ସ୍ଥାନୀୟରେ ଅଭିଯୋଗ ରହୁଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। କୌଶିକ ମହାକୁଡ଼ ମୋ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।